ପୁଣି ଥରେ ସୁଧ ହାର ବୃଦ୍ଧି କରିଛି ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆର୍ବିଆଇ। ଆର୍ଥିକ ମାନ୍ଦାବସ୍ଥା ଓ ଦରଦାମ ବୃଦ୍ଧିକୁ ନେଇ ଲୋକମାନେ ଚିନ୍ତାରେ ରହିଥିବା ବେଳେ ଆର୍ବିଆଇ ସୁଧହାର 50 ବେସିସ୍ ପଏଣ୍ଟ ବୃଦ୍ଧି କରିଛି, ଫଳରେ ରେପୋ ରେଟ୍ 5.9%ରେ ପହଞ୍ଚି ଯାଇଛି। ତତ୍କାଳ ଭାବେ ଏହି ବର୍ଦ୍ଧିତ ନିଷ୍ପତ୍ତି ଲାଗୁ କରିବାକୁ ଆର୍ବିଆଇ କହିଛି। ଏହାର ଅର୍ଥ ଏବେ ସାଧାରଣ ଲୋକଙ୍କୁ ସେମାନେ ଋଣ ପାଇଁ ଅଧିକ ପରିମାଣର ଇଏମ୍ଆଇ ଦେବାକୁ ପଡ଼ିବ। କ୍ରମାଗତ ଚତୁର୍ଥ ଥର ପାଇଁ ଆର୍ବିଆଇ ସୁଧହାର ବଢ଼ାଇଛି। ଅଗଷ୍ଟ ମାସରେ ଆର୍ବିଆଇ ରେପୋ ରେଟ୍ 50 ବେସିସ୍ ପଏଣ୍ଟ ବୃଦ୍ଧି କରିଥିଲା, ମେରେ ଏହା 40 ବେସିସ୍ ପଏଣ୍ଟ ଓ ଜୁନ୍ରେ ରେପୋ ରେଟ୍ 50 ବେସିସ୍ ପଏଣ୍ଟ ବଢ଼ି 4.9% ହୋଇଥିଲା। ସେପ୍ଟେମ୍ବର 28ରୁ 3 ଦିନ ଧରି ଦେଶର ଆର୍ଥିକ ପରିସ୍ଥିତି ସମ୍ପର୍କରେ ଆଲୋଚନା କରିବା ପାଇଁ ମନିଟାରୀ ପଲିସି କମିଟିର ବୈଠକ ବସିଥିଲା। ଏହି ବୈଠକରେ ସ୍ଥିତି ଉପରେ ସମୀକ୍ଷା କରାଯାଇଥିଲା। ଏହାପରେ ରେପୋ ରେଟ୍କୁ ଆଉ 50 ବେସିସ୍ ପଏଣ୍ଟ ବୃଦ୍ଧି କରାଯାଇଛି। ଆର୍ବିଆଇ ଚଳିତ ଆର୍ଥିକ ବର୍ଷରେ ମୁଦ୍ରାସ୍ଫୀତି 6.7% ରହିବ ବୋଲି ଆକଳନ କରାଯାଇଛି। ଦି ମନିଟାରୀ ପଲିସି କମିଟି ମେଟ୍ ଅନ୍ 28th, 29th and 30th September ବେସ୍ଡ ଅନ୍ ଆନ୍ ଆସେସମେଣ୍ଟ ଅଫ୍ ଦି ମାଇକ୍ରୋ ଇକୋନୋମିକ୍ ସିଚୁଏସନ୍ ଆଣ୍ଡ ଇଟ୍ସ ଆଉଟଲୁକ୍ ଦି ଏମ୍ପିସି ଡିସାଇଡେଡ୍ ବାଇ ଏ ମେଜରିଟି ଅଫ୍ 5 ମେମ୍ବର୍ସ ଆଉଟ୍ ଅଫ୍ 6 ଆଣ୍ଡ ୟୁ ଗେଷ୍ଟ ଇଟ୍ ରାଇଟ୍ ଟୁ ଇନକ୍ରିଜ୍ ଦ ପଲିସି ରେପୋ ରେଟ୍ ବାଇ 50 ବେସିସ୍ ପଏଣ୍ଟସ୍ ଟୁ 5.9% ୱିଥ୍ ଇମିଡ଼ିଏଟ୍ ଇଫେକ୍ଟ। ଦି ଏମ୍ପିସି ଅଲ୍ସୋ ଡିସାଇଡେଡ୍ ବାଇ ଏ ମେଜରିଟି ଅଫ୍ 5 out of 6 ମେମ୍ବର୍ସ ଟୁ ରିମେନ୍ ଫୋକସ୍ଡ ଅନ୍ ୱିଥଡ୍ରୟାଲ୍ ଅଫ୍ ଆକୋମୋଡେସନ୍ ଟୁ ଏନ୍ସ୍ୟୋର୍ ଦ୍ୟାଟ୍ ଇନ୍ଫ୍ଲେସନ୍ ରିମେନ୍ସ ୱିଦିନ୍ ଦ ଟାର୍ଗେଟ୍ ଗୋଇଂ ଫରୱାର୍ଡ ୱାଇଲ୍ ସପୋର୍ଟିଂ ଗ୍ରୋଥ। ସାଧାରଣତଃ ମୁଦ୍ରାସ୍ଫୀତି 2-6% ରହିବା ଅର୍ଥନୀତି ପାଇଁ ଭଲ ଖବର, ହେଲେ ଏହା 6.7% ରହିବା ଆଦୌ ଶୁଭଙ୍କର ନୁହେଁ ବୋଲି ଅର୍ଥନୈତିକ ବିଶାରଦମାନେ ମତ ଦେଇଛନ୍ତି। ଏପ୍ରିଲ ମାସରେ ଦେଶର ମୁଦ୍ରାସ୍ଫୀତି 8 ବର୍ଷରେ ରେକର୍ଡ ଭାଙ୍ଗି 7.79% ରହିଥିଲା। ମୁଦ୍ରାସ୍ଫୀତି 6.7% ରହିବ ବୋଲି ଆର୍ବିଆଇ କହିଥିଲେ ମଧ୍ୟ ଅଭିବୃଦ୍ଧି ହାରକୁ ହ୍ରାସ କରିଛି। ପୂର୍ବରୁ 2022-23 ଆର୍ଥିକ ବର୍ଷରେ ଦେଶର GDP 7.2% ରହିବ ବୋଲି ଆର୍ବିଆଇ କହିଥିଲା, ହେଲେ ଏବେ ଏହାକୁ 7 ଶତକଡ଼ାକୁ କମାଇ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।